Baby Steve. Okay, bye-bye. Hi, hi. Hi, hi. हाय कौन कर चाची ଓଡ଼ିଶାର ଭାଷା ଓଡ଼ିଶାର ଭାଷା ସଂସ୍କୃତି ପର୍ବପର୍ବାଣୀ ଓ ଖାଦ୍ୟ तापरे तापरे ଓଡ଼ିଆ ଦେଖିବା ଓଡ଼ିଆ ପଢ଼ିବା ଓଡ଼ିଆ ମୋ ମାତୃଭାଷା ମା ପରି ମୋର କେତେ ଆଦର ତା ତଳେ ମୋର ଭରସା छुट्टी देखिए मैम नमस्कार देखिए ना ही सब नहीं गले नहीं गले आसो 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 आसो